ସଡ଼କ ଦୁର୍ଘଟଣା ସହ ଜଡ଼ିତ ଭିଡ଼ିଓଗୁଡ଼ିକ ପ୍ରାୟତଃ ଇଣ୍ଟରନେଟ୍ରେ ସାମ୍ନାକୁ ଆସିଥାଏ, ଯେଉଁଥିରେ ବେଳେବେଳେ ଜାଣିଶୁଣି ଏବଂ ଅଜାଣତରେ ହେଉଥିବା ଗାଡ଼ି ଧକ୍କା ଦେଖିବାକୁ ମିଳିଥାଏ, ଯେଉଁଥିରେ ଏକ ଅଟୋରିକ୍ସା ବିନା ଡ୍ରାଇଭରରେ ରାସ୍ତାରେ ଦ୍ରୁତ ଗତିରେ ବୁଲୁଥିବା ନଜର ଆସିଛି। ଭିଡ଼ିଓ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଡ୍ରାଇଭର ବିନା ରାସ୍ତାରେ ଏକ ଅଟୋରିକ୍ସା ଦ୍ରୁତ ଗତିରେ ଚାଲୁଛି। ରାସ୍ତାରେ ଯାଉଥିବା ଏହି ଅଟୋରିକ୍ସା ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। ଏହି ସମୟରେ ଲୋକମାନେ ଅଟୋରିକ୍ସାର ଭିଡ଼ିଓ ତିଆରି କରିବା ଆରମ୍ଭ କରୁଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଭିଡ଼ ଭିତରୁ କିଛି ଲୋକ ଡ୍ରାଇଭର ବିନା ରାସ୍ତାରେ ବୁଲୁଥିବା ଏହି ଅଟୋରିକ୍ସାକୁ ଅଟକାଇବାକୁ ଆଗେଇ ଆସୁଛନ୍ତି ଏବଂ ବହୁ ଚେଷ୍ଟା ପରେ ଗାଡ଼ିଟି ଅଟକି ଯାଉଛି। ଏହି ମାମଲା ମହାରାଷ୍ଟ୍ରର ରତ୍ନଗିରି ସହରର ଗେଲନାକା ଅଞ୍ଚଳର ବୋଲି କୁହାଯାଉଛି। କୁହାଯାଉଛି ଯେ ହଠାତ୍ ଏହି ଅଟୋରିକ୍ସାର ଷ୍ଟିଅରିଂ ଲକ୍ ହୋଇଯାଇଥିଲା। ଷ୍ଟିଅରିଂ ଲକ୍ ଯୋଗୁଁ ଅଟୋ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ବିନା ଡ୍ରାଇଭରରେ ରାସ୍ତାରେ ଚାଲୁଥିଲା।